ପକେଇଦେବି ଯାଉ କରିକି ଖାଇବି ଚିନ୍ତା କରି ସେ ଗଛର ଯୋଉ ଡାଳଟା ଥିଲା ଓହଳେଇ ଦେଲା, ଓହଳେଇକି ବସିଲା କଣ କରିବି ଆଉ। ଏମିତି ଚିନ୍ତା କରି କହିଲେ ଚକୁଳି କରିବି ନା ଯାଉ କରି ମାଣ୍ଡିଆ ତମ୍ପା କରିବି। ଏମିତି ଭାବୁ ଭାବୁ ହଠାତ୍ ନିଦ ଆସିଲା, ସେ ଗଛକୁ ଟିକେ ଆଉଜି ପଡିଲା। ସ୍ୱପ୍ନ ଦେଖିଲା ମୁଁ ରଜା ହେଇଯାଇଛି, ଏ ରାଣୀ ଅଛି ଘୋଡା ଉପରେ ଟପ୍ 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 ହେଇଯାଉଛି, ସବୁ ପ୍ରକାର ରାଜକାର୍ଯ୍ୟ ଚାଲିଛି। ରାଣୀ କି କହିଲେ ରାଣୀ ମା ଶୁଣ, ସେଇ ଜିନିଷଟା ଏଇଠିକି ଆଣିଲ ନା ତମେ ଉଠେଇ ନଉନ? କହିଲେ କଣ? ସେଇ ଏଇଟା ଏଇଠିକି ଆଣ, ଏଇଠିକି ନା ତମେ ଉଠାଅ। ରାଗି ଗଲା, ଗୋଟେ ମୋଥ ଏମିତି ଯେତେବେଳେ ମାରିଲା, ସେ ମାଣ୍ଡିଆ ଚୁଣ୍ଡାଟା ଯୋଉ ଥିଲା ଫାଟିଗଲା, ପଲିଥିନରେ କାଦ ହେଇଗଲା, ମୁହଁ ସାରା ପଡିଲା, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା, ଦେଖିଲା ଗଛ ଉପରେ ଅଛି। ଇଏ ହଉଛି ସଂସାର। ସ୍ୱପ୍ନ ଦେଖୁଥିଲା ଯାହା ସବୁ ସ୍ୱପ୍ନ ଭଳି ବିଦ୍ୟା। ନା ମାଣ୍ଡିଆ ଚୁନା ଟିକେ ଖାଇପାରିଲା ନା କିଛି ନାହିଁ, ରଜା ନାହିଁ, ମାଣ୍ଡିଆ ଚୁନା ଦେହ ସାରା ପଡିଲା, କାଦ ହେଇଗଲା, ଚାରିଆଡେ ଖାଇବାକୁ ବି ମିଳିଲା। ଏ ସଂସାର ହଉଛି ସ୍ୱପ୍ନବତ। ତେଣୁ ଭାଗବତରେ କୁହାଯାଇଛି, କଣ କୁହାଯାଇଛି? ଆରେ ଯେ ସନେ ସ୍ୱପ୍ନର ଆୟତେ, যে সনে স্বপ্ন মনোরথে, ভ্রময়ী নিদ্রার আয়তে। ও গোবিন্দা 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 পাদুগারুচি বাকারান্দা, নিদ্রাবোধনে সর্বমিচ্ছ, নিদ্রাবোধনে সর্বমিচ্ছ, কিছু নাহি কহি সত। ও গোবিন্দা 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 পাদুগারুচি বাকারান্দা, নিদ্রাবোধনে সর্বমিচ্ছ, কিছু নাহি কহি সত। গোবিন্দা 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 পাদুগারুচি বাকারান্দা। ଏ ସଂସାର ହଉଛି ଏଇଭଳି। ସଂସାରରୁ ଘରୁ ଭାଇ ବନ୍ଧୁ କୁଟୁମ୍ବ ଠାରୁ ଯୋଉ ସୁଖ ମିଳୁଛି କେମିତିକାର? କହିଲେ ଇଏ ସୁଖ ନାହିଁ, ବାସ୍ତବିକ ଦୁଃଖ। ନା କଣ? କହିଲେ ପ୍ରଥମେ ପ୍ରଥମେ ଟିକେ ଟେଷ୍ଟି ଲାଗିଲା ଭଳି ଲାଗିବ, ତାପରେ ଏତେ ପିତା ଯେ ଖାଲି କୁଣ୍ଡେଇ ଲାଗେ। ହଁ, ସେ କଥା ଲେଖା ଯାଇଛି। କହିଲେ କେମିତି? ନା ଏ ଗୃହ ସଂସାରର ସୁଖ ହଉଛି କାଛୁ କୁଣ୍ଡିଆ ସୁଖ। କାଛୁ କୁଣ୍ଡିଆ ଯଦି ଅଜାଗାରେ ହେଇଗଲା, ଅଜାଗାରେ ଯଦି ହେଇଗଲା, ଲଜ୍ଜା ସରମ ଲାଗେନି। କିଏ ଥାଉ, ମା ଥାଉ, ଭଉଣୀ ଥାଉ, ଯିଏ ଥାଉ, କାରଣ ସେ କୁଣ୍ଡେଇ ଲାଗୁଛି, କଥାବାର୍ତ୍ତା କରୁଥାଏ, ସେ ଭିତରେ ହାତ ମାରି ସେ କୁଣ୍ଡଉଥାଏ। ଆଉ କୁଣ୍ଡେଇଲା ବେଳେ ଏତେ ତାକୁ ଇଣ୍ଟରେଷ୍ଟ ଲାଗେ, ସିଏ ଭାବେ ଆଉ ଥରେ ପଡି କିଛି ସୁଖ ଲାଗେ। ଏମିତି ଇଣ୍ଟରେଷ୍ଟ ହେଇକି ସେ କୁଣ୍ଡାଏ। ଆଉ ଯେତେବେଳେ ବ୍ଲିଡିଂ ହୁଏ, ଇରେ ମା ଯୋଉ ଛଟପଟ ଅଏଣ୍ଟମେଣ୍ଟ ଲଗେଇଲା ପରେ ଯୋଉ ପୋଡା ଜଳା ଯାତନା ବୁଝିଯାଏ, ଆଗରୁ ଯୋଉ ଭାବୁଥିଲି ସେଟା ଭୁଲ ଥିଲା, ବର୍ତ୍ତମାନ ଠିକଟା ବୁଝା ପଡୁଛି। ଏ ସଂସାର ସୁଖ, ଏ କାଛୁ କୁଣ୍ଡିଆ ସୁଖରେ ବାପା ଖାଲି ଦୁଃଖ। ତେଣୁ ଜଗନ୍ନାଥ ଦାସ କଣ୍ଡୁ ସୁଖର ଉଦାହରଣ ନେଲେ ଭାଗବତରେ। আরে কন্ডু যে সনে চন্ডু মাঝি, কন্ডু যে সনে মখে মাঝি, ওকিলে সুখ প্রায় বুঝি। গোবিন্দা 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 পাদুগারুচি বাকারান্দা, কন্ডু অন্তরে বহে দুঃখ, কিছু নাহি কহি